ଆମ ଗାଁ ଆମ ବିକାଶ ଯୋଜନାରେ ପ୍ରଥମେ ଦଶରଥପୁର ବ୍ଲକ ଜୟନ୍ତରା ପଞ୍ଚାୟତ ଜୁନିଦା ଗ୍ରାମର ମା ସାରଳା କମ୍ୟୁନିଟି ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ସୁରେଶ ଚନ୍ଦ୍ର ଦାସ, ବରିଷ୍ଠ ବିଜେଡ଼ି ନେତା କେଦାରନାଥ ପରିଡ଼ା, ପୂର୍ବତନ ସରପଞ୍ଚ କନକପ୍ରଭା ଦାସ, ଜେଇ କ୍ଷିତିଶ ପାତ୍ର, ଦିଲୀପ କୁମାର ସାହୁ, ଯୁବନେତା ମିହିର କୁମାର ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଅନୁଷ୍ଠାନ ପକ୍ଷରୁ ମା ସାରଳା ପୂଜକ ସାରଳା ଦାସ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ କରିଥିଲେ। ଆମ ଗାଁ ଆମ ବିକାଶ ଯୋଜନାରେ ଏହି କାର୍ଯ୍ୟ ପାଇଁ 3 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ରମାକାନ୍ତ ସାହୁ, ହୃଦାନନ୍ଦ ସାହୁ, ଲୋକନାଥ ସାହୁ, ମାଗୁଣୀ ସାହୁ, ନିମାଇ ସାହୁ, ଭରତ ନାୟକ, ମଣିନାଥ ସାହୁ, ଅରୁଣ ସାହୁ, ସୁକାନ୍ତ ସାହୁଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। ଥିଲେ ଯାହା ଏଠି ଆସିଛନ୍ତି କାହିଁକି? ଏଠି ଆମ ସଂକ୍ରାନ୍ତିରେ ମା ରାଉଲକେଲା ତାଙ୍କର ମଠ, କିନ୍ତୁ ସଂକ୍ରାନ୍ତିରେ ଆସି ଯେଉଁ ଝାମୁ ଯାତ୍ରାରେ ସେ ଯେଉଁ ଆମର ଏଠି ସାରଳାଙ୍କ ପୂଜା କରନ୍ତି। ଏଠି 7 ଦିନ ଯାକ ଖିଆପିଆ କୀର୍ତ୍ତନ ଫିର୍ତ୍ତନ ହୁଏ। ଏଠି ମଧ୍ୟ ସେଇ ଅଛି ଝାମୁ ଯାତ୍ରାରେ ସେ ନିଆଁରେ ଚାଲନ୍ତି, ସେଇଟା ହେଉଛି ବଡ଼ ଆଶ୍ଚର୍ଯ୍ୟର କଥା। ଯେ ଆଜି ଆପଣ କୁହନ୍ତୁ ଟିକେ, ଆପଣ ଏଠି କ'ଣ ମାନସିକ ଥିଲା? ଇଏ ହେଉଛି ପୂର୍ବତନ ପୀଠ, ଆମର ପୁରାତନ ଗୋସାପ ଅମଳର ପୀଠ। ସେ ପୀଠର ଉନ୍ନତି ହେଉ, ଏ ଗ୍ରାମର ଉନ୍ନତି ହେଉ, ଯାଜପୁର କ୍ଷେତ୍ର ଏବଂ ଏ ଜୁନିତା ଗ୍ରାମର କିଛି ପିଲାମାନଙ୍କର ଶ୍ରଦ୍ଧା ସ୍ନେହ ମନୋବୃତ୍ତି, ସମସ୍ତଙ୍କର ମନୋବୃତ୍ତି ମଧ୍ୟରେ ଏ ମନ୍ଦିରଟିର ଧ୍ୱଜା ଉଡ଼ୁ। କଲ୍ୟାଣମୟୀ ମା ଶାରଦା ସମସ୍ତଙ୍କର ମଙ୍ଗଳ କରୁ, ସମସ୍ତଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦେଇ ସକଳ କାମନାରୁ ପୂର୍ଣ୍ଣ କରିଥାନ୍ତୁ। ଏତିକି ମୋର ପ୍ରାର୍ଥନା। ଯାଜପୁର MLA ଆପଣଙ୍କୁ 3 ଲକ୍ଷ ଟଙ୍କା ତାଙ୍କ ଲ୍ୟାଣ୍ଡରୁ ଦେଇଛନ୍ତି, ତାକୁ ଆପଣ ଧନ୍ୟବାଦ ଦେଇଛନ୍ତି। ଯାହା ହଉ ସେ ଭଲ ମନ୍ଦିରଟା ହେଇଯାଉ। ଆମର ବହୁ ଦିନରେ ସାରଳା ମନ୍ଦିରଟି ଏଠି ଅନୁଷ୍ଠିତ ହେଇ ଚାଲିଥିଲା। ଯାହା ହଉଛି ଜୁନିଦା ଗ୍ରାମବାସୀମାନେ ସମସ୍ତଙ୍କୁ ଗୋଟେ ଅଭିଯୋଗ ଥିଲା କେମିତି ମନ୍ଦିରଟି ହେବ। ଯାହା ହଉ ତାଙ୍କରି କଥାକୁ ନେଇକି ଆମେ ବୈବାହିକତା ଆମର ଯିଏ MLA ଅଛନ୍ତି ତାଙ୍କୁ ଆମେ ତାଙ୍କ ଘରେ କହିଥିଲୁ। ଯାହା ହଉ ତାଙ୍କ ଅନୁଦାନରୁ 3 ଲକ୍ଷ ଟଙ୍କା ଅନୁଦାନ କରାଯାଇଛି। ତାପରେ ମନ୍ଦିରଟି ସମ୍ପୂର୍ଣ୍ଣ ନ କରାଗଲେ ସେଇ MLAଙ୍କ ମାଧ୍ୟମରେ ଆମେ ଆଉ କିଛି ପଇସା ଆଣିକି ମନ୍ଦିରଟି ସମ୍ପୂର୍ଣ୍ଣ କରିବୁ। ଆମ ଏ ପଞ୍ଚାୟତରେ ହେଉଛି ଗୋଟେ ବଡ଼ ଅନୁଷ୍ଠାନ, ମା ଶାରଳାଙ୍କ ଅନୁଷ୍ଠାନ, ବାର୍ଷିକ ଏଠି ଉତ୍ସବ କରାଯାଏ, ଏଇଟା ହେଉଛି ଭଲ। ମୁଁ ତ ଜନ୍ମ ନ ହେବା ପୂର୍ବରୁ ମନ୍ଦିର ହେଇଛି, ଜନ୍ମ ହେବା ପୂର୍ବରୁ ଯାହା ଠାକୁର ହେଇଛନ୍ତି, ତାପରେ ଜନ୍ମ ହେବା ପରେ ପରେ ଆପଣ ଠାକୁର ମନ୍ଦିର ପଳେଇବାରୁ କରିଛନ୍ତି, ବୁଝୁଛନ୍ତି। ଯାହା ହଉ ଆପଣ ଏ ମନ୍ଦିର ହେବା ପାଇଁ ଆପଣଙ୍କର ଖୁସି ନା? ବହୁତ ଖୁସି। ମୁଁ ଶଙ୍କର୍ଷଣ କୁଣ୍ଡୁ, ମା ଟି ପ୍ରତିନିଧି ଦଶରଥପୁର, ଆଉ ଆମେ ଜୁନିଦାପାଟଣାର ଏଇ ଯେଉଁ ଶାରଳା ମନ୍ଦିର ପାଇଁ ଆମେ ଏଠିକି ଆସିଥିଲୁ। ଯାଜପୁରର MLA ପ୍ରଣବପ୍ରକାଶ ଦାସ ତାଙ୍କ ଲ୍ୟାଣ୍ଡରୁ 3 ଲକ୍ଷ ଟଙ୍କା ଏଇ ଶାରଳା ମନ୍ଦିର ପାଇଁ ଦେଇଛନ୍ତି। ଆମେ ସେଥିପାଇଁ ମା ଯିଏ ଶାରଦା ଦାସ ଅଛନ୍ତି ସିଏ ତାଙ୍କର ମୁଖ୍ୟ ଭୂମିକାରେ ଅଛନ୍ତି। ସିଏ ଏଠି ମଧ୍ୟ 12 ମାସରେ 13 ପର୍ବ ଏବଂ ରାଉଲକେଲାରେ 12 ମାସରେ 13 ପର୍ବ ସେ ପାଳନ କରନ୍ତି। ସିଏ ମନ୍ଦିରଟି ହେବା ପାଇଁ ବର୍ତ୍ତମାନ ଆମର ଜେଇ ପାତ୍ରବାବୁ ଅଛନ୍ତି, ସରପଞ୍ଚ ଜୁନିଦା ସରପଞ୍ଚ ଅଛନ୍ତି, ଆଉ ଅନ୍ୟାନ୍ୟ ଭଦ୍ର ବ୍ୟକ୍ତିମାନେ ଅଛନ୍ତି, ଏ ମନ୍ଦିର ହେବା ପାଇଁ ସେମାନେ ଉପସ୍ଥିତ ଅଛନ୍ତି। ସମସ୍ତେ ମା ଏବଂ ସମସ୍ତେ ଆମର MLAକୁ ଧନ୍ୟବାଦ ଦେଉଛୁ।